ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏ ସ୍ୱାଧୀନ ସଂଗ୍ରାମ ପାଇଁ ମୁଁ ବହୁତ ଗର୍ବିତ। ଏଇ ମାଟି ଆମ ଘରୁ ଗଲେ ମହାତ୍ମା ଗାନ୍ଧୀ ଦିଲ୍ଲୀରେ ତାର ସ୍ମୃତି ସ୍ମରଣ କରାଯିବ, ଏଥିପାଇଁ ମୁଁ ବହୁତ ଗର୍ବିତ। ହଁ, ମୁଁ କଳସକୁ ପୂଜା ଅର୍ଚ୍ଚନା କଲି, ଏଥିପାଇଁ ମୁଁ ଆମ ଦେଶ ପାଇଁ, ମୋ ପାଇଁ, ବା ସମଗ୍ର ରାଜ୍ୟ ପାଇଁ ମୁଁ ବହୁତ ଗର୍ବିତ। ଆଜି ଆମେ ଅଷ୍ଟମ ଦିନରେ ଅଷ୍ଟସମ ମଣ୍ଡଳର କାର୍ଯ୍ୟକ୍ରମ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଆଉ ଆଜି ଦିନରେ ଆମେ ଆମ୍ବପଳାସ ଆଉ କଙ୍କଡ଼ାସୁଡ଼ା ଦୁଇଟି ପଞ୍ଚାୟତର କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମ୍ବପଳାସର ବହୁତ ଗୁଡ଼ିଏ ସମର୍ଥନ ଥିଲା, ମା ଭଉଣୀମାନେ ସମସ୍ତେ ବନ୍ଦାପଣା କରି ଆମର ଏହି କଳସକୁ ସମର୍ଥନ କରିଥିଲେ ଏବଂ ମାଟି ସମସ୍ତେ ଆଗ୍ରହର ସହିତ ଦେଇଥିଲେ। ଏବଂ କଙ୍କଡ଼ାସୁଡ଼ାରେ ମଧ୍ୟ ସମସ୍ତ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ଅମୃତ କଳସରେ ସମସ୍ତେ ଘରୁ ମାଟି ଆଣି କଳସରେ ଦେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।